ମାଟିରୁ ଚିଲମ ତିଆରି କରୁଥିଲା। ସେ ଚିଲମ ଆକୃତି ଦେଇଥିଲା। ଅଳ୍ପ ସମୟ ମଧ୍ୟରେ ସେ ଚିଲମ ନଷ୍ଟ କରିଦେଲା। ମାଟି ପଚାରିଲା, ଆରେ କୁମ୍ଭାର, ତୁମେ ଭଲ ଚିଲମ ତିଆରି କଲ, ତେବେ ତୁମେ ଏହାକୁ କାହିଁକି ନଷ୍ଟ କଲ? କୁମ୍ଭାର କହିଲା, ଆରେ ମାଟି, ପୂର୍ବରୁ ମୁଁ ଚିଲମ ତିଆରି କରିବାକୁ ଚିନ୍ତା କରୁଥିଲି, କିନ୍ତୁ ମୋର ମନ ବଦଳିଗଲା। ବର୍ତ୍ତମାନ ମୁଁ ଏକ ସୁରେଇ ତିଆରି କରିବି। ଏହା ଶୁଣି ମାଟି କହିଲା, ହେ କୁମ୍ଭାର, ମୁଁ ଖୁସି, କେବଳ ତୁମର ମନ ବଦଳିଛି, କିନ୍ତୁ ମୋ ଜୀବନ ବଦଳି ଯାଇଛି। ଯଦି ମୁଁ ଚିଲମ ବନିଥାନ୍ତି, ମୁଁ ନିଜକୁ ଜାଳି ଦେଇଥାନ୍ତି ଏବଂ ଅନ୍ୟମାନଙ୍କୁ ଜାଳି ଦେଇଥାନ୍ତି। ବର୍ତ୍ତମାନ ଯଦି ମୁଁ ଏକ ପାତ୍ର ବନିବି, ମୁଁ ନିଜକୁ ଥଣ୍ଡା ରଖିବି ଏବଂ ଅନ୍ୟମାନ ମଧ୍ୟ ଥଣ୍ଡା ରହିବେ। ଯଦି ଆମେ ସମସ୍ତ ଜୀବନରେ ସଠିକ୍ ନିଷ୍ପତ୍ତି ନେବା, ତେବେ ଆମେ ନିଜେ ଖୁସି ହେବା ଏବଂ ଅନ୍ୟମାନଙ୍କୁ ଖୁସି ଦେବାରେ ସମର୍ଥ ହେବା।